ଓଡ଼ିଶାର କ୍ରୀଡ଼ା ମାନଚିତ୍ରରେ ସମ୍ବଲପୁର ଫୁଟବଲ ଏକାଡେମୀର ସ୍ୱତନ୍ତ୍ର ଗୋଟେ ପରିଚୟ ରହିଛି। ସମ୍ବଲପୁର ଏ ଅଞ୍ଚଳର ନେତା ତଥା ସମ୍ବଲପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କର ନେତୃତ୍ୱରେ 2007 ମସିହାରୁ ଆରମ୍ଭ ହୋଇଥିବା ଏହି ଏକାଡେମୀ ଆଜି ରାଜ୍ୟର କ୍ରୀଡ଼ା ପ୍ରତିଭାମାନଙ୍କୁ ଜାତୀୟ ସ୍ତରରେ ପରିଚୟ କରାଇବାରେ ଇଏ ଗୋଟିଏ ବହୁତ ବଡ଼, ଏ ପଶ୍ଚିମ ଓଡ଼ିଶା କେବଳ ନୁହଁ, ସାରା ଓଡ଼ିଶା ପାଇଁ ଗୋଟିଏ ବଡ଼ ଇଏ ମାଧ୍ୟମ ବନିଛି। ବିଗତ 19 ବର୍ଷ ମଧ୍ୟରେ ଏହି ଏକାଡେମୀରୁ ଶହ ଶହ ପିଲାଙ୍କୁ ପ୍ରତିଭାବାନ ଆକାରରେ ସେମାନଙ୍କୁ ବିକଶିତ, ମାନେ ବିକାଶ କରାଇବା ଏବଂ ବିଭିନ୍ନ କ୍ଲବରେ ସେମାନଙ୍କୁ ଖେଳିବାର ସୁଯୋଗ କରାଇବା, ଏ ଗୋଟେ ତାଙ୍କର ବହୁତ ବଡ଼ ଅବଦାନ ରହିଆସିଛି। ଏକାଡେମୀର ଅନେକ ଖେଳାଳି ବିଭିନ୍ନ ବିଭିନ୍ନ ବୟସ ବର୍ଗର ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସେମାନେ ମଧ୍ୟ ପ୍ରତିନିଧିତ୍ୱ କରିକିରି ଇଏ ସମ୍ବଲପୁର ଫୁଟବଲ ଏକାଡେମୀର ନାମକୁ ବହୁତ ଆଗକୁ ନେଇଛନ୍ତି। ଏହି ସଫଳତା ପଛରେ ରହିଛି ଆମ ଏଇ ଏକାଡେମୀର ସୁଦୃଢ଼ ଭିତ୍ତିଭୂମି ଏବଂ ତାଠାରୁ ଆଉ ଗୋଟିଏ ବଡ଼ ଜିନିଷ ରହିଛି, ସେଟା ହେଲା ଉପଯୁକ୍ତ କୋଚିଂ ବ୍ୟବସ୍ଥା। ବର୍ତ୍ତମାନ ଏଠାରେ ତିନିଟି ପୂର୍ଣ୍ଣ ଆକାରର ଫୁଟବଲ ପଡ଼ିଆ, ଗୋଟିଏ ଅତ୍ୟାଧୁନିକ ଜିମ୍ନାସିୟମ ଏବଂ ଗୋଟିଏ 25 ମିଟର ଇଣ୍ଟୁ 10 ମିଟରର ଗୋଟେ ସୁଇମିଂ ପୁଲ୍ ମଧ୍ୟ ଅଛି। ପ୍ରଶିକ୍ଷାର୍ଥୀମାନଙ୍କର ପାଇଁ ମଧ୍ୟ ଏଠି ସେମାନେ ବାକି ସମୟରେ କେମିତି ବିଶ୍ରାମ ନେବେ, ରହିବେ, ସେଥିପାଇଁ ମଧ୍ୟ ଦୁଇଟି ଛାତ୍ରାବାସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଫୁଟବଲ କ୍ରୀଡ଼ାର ବିକାଶ ପାଇଁ ଏକାଡେମୀର ପ୍ରତିବଦ୍ଧତା ଏ ଭାବକୁ ସମ୍ମାନ ଜଣାଇ ଏବଂ ମାନ୍ୟବର ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ରଙ୍କର ମଧ୍ୟ ଯେଉଁ ଏ ଏକାଡେମୀର ଉନ୍ନତି କରିବା ପାଇଁ, ଏହାକୁ ଆହୁରି ଆଗକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ସରକାର ନିକଟରେ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାକୁ ରାଜ୍ୟ ସରକାର ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଏବଂ ଏକ ବଡ଼ ଦାୟିତ୍ୱ ସରକାର ମଧ୍ୟ ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଆମ ସରକାର ଆସିଲା ପରେ ଆପଣମାନେ ଜାଣିଥିବେ, ଗୋଟାଏ CM trophy, CM cup football tournament ଇଏ ପ୍ରତିବର୍ଷ ଆମ ସରକାର ଇଏ ଆରମ୍ଭ କରିଛନ୍ତି। ଫୁଟବଲ ଏବଂ ଅନ୍ୟାନ୍ୟ ଖେଳମାନଙ୍କର ମଧ୍ୟ ଉନ୍ନତି, ପିଲାମାନଙ୍କର ଷ୍ଟାଣ୍ଡାର୍ଡ ବଢ଼ାଇବା ପାଇଁ, ତାଙ୍କୁ ଜାତୀୟ, ରାଜ୍ୟ, ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ଆଉ ସେଥିପାଇଁ ନୂଆ ନୂଆ ପିଲାଙ୍କୁ, ଯେଉଁମାନଙ୍କର ବୟସ 14 ବର୍ଷରୁ କମ୍ ବୟସ ହେବ, ସେଇଭଳି ପିଲାଙ୍କୁ ଇଏ ପଞ୍ଚାୟତରୁ ବ୍ଲକ ଏବଂ ଜିଲ୍ଲା ହେଇକି ରାଜ୍ୟ ସ୍ତରର ସେମାନଙ୍କୁ ଖେଳିବାର ସୁଯୋଗ ଏବଂ ତା ଭିତରେ ସେମାନଙ୍କୁ ସିଲେକ୍ଟ କରିବା, ବଛା ବଛା ପିଲାଙ୍କୁ, ଏଭଳି ଭାବରେ ଆମେ ପ୍ରାୟ 30 ଜଣ ପିଲାଙ୍କୁ ଉଚ୍ଚ କୋଟିର ତାଲିମ ଦେବାର ଦାୟିତ୍ୱ ମଧ୍ୟ ଆମେ ସିଲେକ୍ଟ କଲା ପରେ ଏ ଏକାଡେମୀକୁ ଆମେ ଦାୟିତ୍ୱ ଦେଇଛୁ, ସମ୍ବଲପୁର ଫୁଟବଲ ଏକାଡେମୀକୁ। କାରଣ ନିଶ୍ଚିତ ଭାବରେ ଆଜି ଯେଉଁ ଭିତ୍ତିଭୂମି ଆଜି ତିଆରି କରିଛନ୍ତି ଜୟନାରାୟଣ ବାବୁ ଏବଂ ତାଙ୍କ ଏହି ଏକାଡେମୀର ଗୌରବ ଯାତ୍ରାକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ସରକାରଙ୍କ ତରଫରୁ 15 କୋଟି ଟଙ୍କାର ଅନୁଦାନ ଏଥିରେ ଆମେ ପ୍ରଦାନ କରିଛନ୍ତି। ଏହି ଅର୍ଥରେ ଏକାଡେମୀ ପରିସରରେ ଫିଫା ଷ୍ଟାଣ୍ଡାର୍ଡର ତିନୋଟି ଫୁଟବଲ ପଡ଼ିଆ ହେବ।